ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ତୃତୀୟ ପଦ ତୁମ ପରି ଛୋଟ ପିଲାଟିଏ ପଢ଼ିବାକୁ ଯାଉଛେ। ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡାଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ଏହାର ଅର୍ଥ ହେଉଛି ସେ ତୁମ ପରି ଛୋଟ ପିଲାଟିଏ ଥିଲେ। ଗାଁ ଚାହାଳିରେ ସେ ପାଠ ପଢ଼ୁଥିଲେ। ଚେହେରାଟି ତାଙ୍କର ଅତି ସୁନ୍ଦର ଥିଲା। ବୁଦ୍ଧିରେ ତାଙ୍କଠାରୁ କେହି ପାରୁନଥିଲେ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଏହାର ଅର୍ଥ ହେଲା ଦିନେ ବର୍ଷା ଛାଡ଼ିଗଲା ପରେ ସେ ପାଠ ପଢ଼ିବା ପାଇଁ ବାହାରିଥିଲା ଏବଂ ବାଟରେ ଯାଉ ଯାଉ କାଦୁଅରେ ତାର ଗୋଡ଼ ଖସିଯିବାରୁ ସେ ମୁହଁ ମାଡ଼ି ତଳେ ପଡ଼ିଗଲା। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହିଁ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ଏହାର ଅର୍ଥ ହେଲା ଗୁରୁଜୀ ଦେଖିଲେ ପିଲାଟିର ଦେହ ସାରା କାଦୁଅ ସରସର ହୋଇଛି ଏବଂ ସେଥିପାଇଁ ଟିକେ ହେଲେ ଖାତିର ନ କରି ତରତର ହୋଇ ପାଠ ପଢ଼ିବା ପାଇଁ ଆସିଅଛି। ଚାଲିଲେ ଗୁରୁ ଏକି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ଏହିପରି ଅବସ୍ଥା ଦେଖି ଗୁରୁଜୀ ପଚାରିଲେ, ଏପରି ଅବସ୍ଥା ତୋର କିଏ କଲା? ପିଲାଟି କହିଲା, ଜଲ୍ଦିରେ ଆସୁ ଆସୁ ତାର ଗୋଡ଼ କାଦୁଅରେ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୁଡ଼ି ମାଟି ପକାଇ ସଭିଏ ଗାଁ ଦାଣ୍ଡ କଲେ ସମତୁଳ। ଏହାର ଅର୍ଥ ହେଲା ଯେତେବେଳେ ଦଶହରା ଛୁଟି ହୋଇଥିଲା ସେତେବେଳେ ପିଲାଟି ତା ସାଙ୍ଗ ସାଥୀକୁ ଡାକି ବାଲି ଗୋଡ଼ି ମାଟି ପକାଇ ଗାଁ ଦାଣ୍ଡକୁ ସମତୁଲ କଲେ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ପିଲାଟିର ଏଭଳି କାମ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଗୁରୁଜୀ ପିଲାମାନଙ୍କୁ ଡାକି ଏକ ସଭା କଲେ ଏବଂ କହିଲେ, ତୁମେ ଯଦି ଏଭଳି ଭଲ କାମ କରିବ ଦିନେ ଦୁନିଆରେ ତୁମେ ବଡ଼ ହୋଇପାରିବ। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ପିଲାଟି ବଡ଼ ହୋଇ ମଧୁ ବାରିଷ୍ଟର ନାମରେ ପରିଚିତ ହେଲା ଏବଂ ଦେଶ ପାଇଁ ଭଲ କାମ କରି କାଳ କାଳକୁ ନାମ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ସମାଜର କାନେ କାନେ ସେ କହିଲା, କେତେବେଳେ ତୁମେ ଜାଗି ଉଠିବ, ପୂର୍ବର ଗୌରବ ପୂର୍ବର କୀର୍ତ୍ତି ମହିମା ତୁମର କ'ଣ ମନେ ପଡ଼ୁନାହିଁ? ତେଜ ଭରା ତାର ବୀରବାଣୀ, ନବ ଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି। ପିଲାଟିର ଏଇ ତେଜ ଭରା କଥା ନବ ଜାଗରଣ ଆଣିଦେଲା ଏବଂ ନୂଆ ଜୀବନର ଆଲୋକ ଦେଖାଇ ସମସ୍ତଙ୍କ ମନକୁ କିଣି ନେଇଥିଲା। କବିତାଟି ଭଲ ଲାଗିଲେ